କେମିତି ବି କରଜ ହେଇଥାଉ କି ଯେତେ ବଡ଼ ନଜର ଦୋଷ ହେଇଥାଉ ବା ନେଗେଟିଭ୍ ଉର୍ଜାରୁ ଆପଣ ଚିନ୍ତିତ ଅଛନ୍ତି, ଆପଣଙ୍କ ଜୀବନରେ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଘରେ ଅଶାନ୍ତି ଦେଖାଦେଉଛି, ଆପଣ ଏହିସବୁ ଜିନିଷକୁ ନେଇକି ବହୁତ ଚିନ୍ତିତ ହେଉଛନ୍ତି, ଆପଣ ଭାବି ପାରୁନାହାନ୍ତି କ'ଣ କରିବେ। ଗୋଟେ ଉପାୟ ଆପଣଙ୍କୁ କହୁଛି, ଶାସ୍ତ୍ର ଅନୁସାରେ ଏ ବହୁତ ବଡ଼ ଉପାୟ। 21 ଦିନ ଯଦି ଆପଣ ଏହାକୁ କରୁଛନ୍ତି, ମୁଁ ଏହାକୁ ଲିଖିତ ଆକାରରେ ଦେବି କି ଆପଣଙ୍କର ନଜର ଦୋଷ ଦୂର ହେବ, ଘରେ କଳହ ବାତାବରଣ ଆପଣଙ୍କର ଦୂର ହେବ, ଆଉ କେମିତି ବି କରଜ ହେଇଥାଉ କରଜ ମୁକ୍ତ ହେବା ଷ୍ଟାର୍ଟ ହୋଇଯିବ। ଗୋଟେ ମାଟିର ଦୀପ ଆଣିବେ, ସେଥିରେ କିଛି ଜାଇଫଳ, କିଛି କର୍ପୂର ଆଉ 5ଟି ଲବଙ୍ଗ ସେଥିରେ ରଖିଦେବେ। ସନ୍ଧ୍ୟା ସମୟରେ ତାକୁ ଜାଳିକି ତାର ଯେଉଁ ଧୂଆଁକୁ ପୁରା ଘର ଚାରିଆଡ଼େ ବୁଲେଇବେ ଏବଂ ସେ ଅଙ୍ଗାରକୁ ଗୋଟେ ଜାଗାରେ ଆପଣ ଏକାଠି କରି ରଖିବେ 21 ଦିନ ପର୍ଯ୍ୟନ୍ତ। ଯେବେ 21 ଦିନ ପୁରା ହୋଇଯିବ, ତାକୁ ବହି ଯାଉଥିବା ନଦୀରେ ଆପଣ ବିସର୍ଜନ କରିଦେବେ। ଯଦି ଆପଣ ଏହାକୁ କରୁଛନ୍ତି କି ଯେଉଁ ଦିନଠୁ ଏହାକୁ କରିବା ଷ୍ଟାର୍ଟ କରିବେ, ସେହି ଦିନଠାରୁ ଆପଣଙ୍କୁ ରେଜଲ୍ଟ ଦେବା ଷ୍ଟାର୍ଟ କରିଦେବ। ଆପଣ ଏହାକୁ ନିହାତି କରନ୍ତୁ ଓ ଏହି ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯଦି ଆପଣ ମୋ ସହିତ ପର୍ସନାଲ୍ କଥା ହେବା ପାଇଁ ଚାହୁଁଛନ୍ତି, ଜାତକ ଦେଖାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ହରି ଓମ୍, ଓମ୍ ନମଃ ଶିବାୟ।